ओं बागार्थं विवसं प्रुक्तौ बागार्थं प्रतिपत्तये जगतः पितरौ वन्दे पार्वती परमेश्वरौ। दिव्यात्मन दिव्य वाणी र दिव्य चिंतन आउ दिव्य भावना भितरे आमे हुएत आलोचनार विषय वस्तु भावे ग्रहण करथिले भक्ति आउ कहिथिले मध्ये कथा जे नवधा भक्ति भक्ति कोने नौ प्रकार रो आउ से नौ प्रकार भक्ति रे गोटिए गोटिए उदाहरण को नहीं आम हुए तो नौ प्रकार भक्ति को आलोचनार पर्यायभुक्त करथिले। भक्ति रो शक्ति मिले, भक्ति आमको शांतिर मार्ग देखाए, भक्ति आमको प्रशांति आड़क बाट कढ़ी निए, आ भक्ति मनर बल को बढ़ाए, मनर विश्वास को भी बढ़ाए। से भली भाव ये भक्तिर उदाहरण नला बेले गोटे भक्तिर ना होची श्रवण। श्रवण कहिले सुनिबा, सुनिबा पाई आम इंद्रिय मानंक भितरु आम हुए तो कर्ण को बा कान को ही व्यवहार करी थाउ। ये कान द्वारा सबु श्रवण करा जाई पारे, किंतु एमिति किछि जिनिस श्रवण करिबा दरकार जो जिनिस जीवन को मुक्ति द करिब, कीर्ति द करिब, शुभ द करिब, फल द करिब। सेही भली भावरे जदि श्रवण भक्तिर उदाहरण नियंती पुराण पृष्ठार जनकर ना आसे, से किए ना से एमिति व्यक्तित्व जे जीवनर अयमारंभ पूर्वरु मातृगर्भरे थिला बेलु परीक्षा देछि, परीक्षार उत्तीर्ण होइछि, आउ से परीक्षार उत्तीर्ण होइछि बोली ता ना हुए तो से अनुसार नामित होइछि। से का पुओ ना महाभारत पर्वरे अभिमन्यु आउ उत्तरांकर होचंती पुत्र पांडव मानंक कुळरे एंकर जन्म। जीवनर अयमारंभरु परीक्षा दे उत्तीर्ण होइथिबा हेतु एंक ना होछि परीक्षित। युधिष्ठिर जेतेबेले राजगादी छाड़िले, युधिष्ठिर जेतेबेले संसार रु विदाय नै चलीगले सेतेबेले अर्पण देथिले काहाकु राजगादी ना ए परीक्षित को अर्पण करथिले। ए परीक्षित थिले महान धार्मिक राजा, एपरिकि यांकर कीर्ति के वर्णना करबा को गला बेले यांको इच्छा को रामचंद्र इमानंक सहित तुलना करा जाए। सेई भली जणे धार्मिक प्रजावत्सल आउ समस्तंकु भल पाउथिबा समस्तंकु सम्मान दउथिबा राजा थिले परीक्षित। किंतु ये परीक्षितंक पाखरे जेतेबेले एक कली जुगर प्रवेश हला बा ये कली जेतेबेले प्रवेश कला ये परीक्षितंक पाखरे किछिटा भ्रम देखा दैथिला। से भ्रम देखा देबार कारण मध्य अलग प्रकार थिला, काहिंग ना कली जेतेबेले परीक्षितंक स्थान मागिथिला से स्थान भितर परीक्षित ताकु सुवर्ण देइथिले, स्थान सुवर्ण रे तमे रही पारिबो बोली कहिथिले। आ मस्तक रे जो मुकुटटी धारण करथिले से मुकुटटी थिला जरासंध बोली गोटे राजार जहाँ हुए तो बल अनुसार छल अनुसार पारदर्शिता देखा पांडव मान विजय करके आनी मुकुटर सुवर्ण थिला, आउ से मुकुट जो अणा जाइला सुवर्ण बाजे सुवर्ण जो हिसाब से मुकुटर खचित होता से हुए तो पाप थिला। से पाप से दिन कलुषित करदे परीक्षित को केमिति एठु कहानी दिव्यवाणी कहानी। परीक्षित से दिन बाहरी पारिधि करिवे बोली राजा पारिधि करबा को जिबे, प्रबल ग्रीष्म ताप जंगल भितर बुली आसिले अंतत टिके शांति मिलिबो आउ ठंडा लागिबो ए सब प्रकार शारीरिक आ मानसिक प्रशांति उद्देश्य रे से दिन बाहरले किए ना राजा परीक्षित। पात्र मंत्री अमात्य समस्त सांगरे अछंती परीक्षित बाहरी चंती पारिधि करबा को गला बेले जेतेबेले जंगल भितर परीक्षित पशु चंती जंगलर शोभा अति सुंदर शोभा काहेकि ना शीतदिनिया जंगल घंच होइछि आउ से जंगल भितर पशिचंति किए ना परीक्षित। परीक्षित जंगल भितर आग को बढ़िला बेले किछि समय अल्प बाट जाइचंति देखिले उठे मृग शावक। मृग शावक कहिले हरिण छुआटे, से हरिण छुआटा दौड़िकी पलै जाउछि। राजा परीक्षित दृष्टि पड़ला मृगटी को सरसंधान कले परीक्षित अव्यर्थ सर मृग देहरे बाजिला छोटिया मृगटा प्राण विकल रे दौड़िला जीवन बंचेबार शेष प्रयास करिकरी दौड़ी दौड़ी जाउची। हुए तो जो तृण बा घास गंडा कबल करिवो बोलिकरी धरिथिला मुहरे से किछि खसी पड़ुची किछि मुहरे लागिची
ଏଇଭଳି ଗୋଟେ ବିକଳ ଅବସ୍ଥାରେ ମୃଗଟି ଦୌଡ଼ିବାକୁ ଆରମ୍ଭ କରିଛି। ମୃଗ ଯେତେବେଳେ କ୍ଷିପ୍ର ଗତିରେ ଦୌଡ଼ିଲା, ପରୀକ୍ଷିତ ଦେଖିଲେ ରଥ ସହିତ ଏ ମୃଗକୁ ଅନୁଧାବନ କରିବା କଷ୍ଟକର, ତେଣୁ ରାଜା ନିଜେ ରଥରୁ ଓହ୍ଲେଇ ପଡ଼ିଲେ। ରଥରୁ ଓହ୍ଲେଇ ପଡ଼ିକି ରାଜା ଦୌଡ଼ିବାକୁ ଆରମ୍ଭ କଲେ ମୃଗ ପଛରେ। ଆଗରେ ମୃଗ ପ୍ରାଣ ରକ୍ଷା କରିବାକୁ ଦୌଡ଼ୁଛି, ପଛରେ ରାଜା ନିଜ ବୀରତ୍ୱର ପରାକାଷ୍ଠା ପାଇଁ ସରସନ୍ଧାନ କରିଛନ୍ତି, ମୃଗଟି ଉଦ୍ଦେଶ୍ୟରେ ଦୌଡ଼ୁଛନ୍ତି। ଏମିତି ଦୌଡ଼ା ଦୌଡ଼ି ଚାଲୁ ଚାଲୁ ମୃଗଟା ହଠାତ୍ କେଉଁଠି ଲୁଚିଗଲା, ଆଉ ରାଜା ପରୀକ୍ଷିତ ଦେଖିପାରିଲେନି। ଦୃଷ୍ଟିପଥାରୂଢ଼ ହେଲାନି ମୃଗ। ଯେତେବେଳେ ମୃଗ ଦୃଷ୍ଟିପଥାରୂଢ଼ ନହେଲା, ପରୀକ୍ଷିତ ଆଡ଼କୁ ସାଡ଼କୁ ଚାହିଁଲେ, ଦେଖିଲେ ଅଦୂରରେ ଯେଉଁ ବାଟ ଦେଇକରି ମୃଗ ଯାଇଛି, ରକ୍ତର ବିନ୍ଦୁ ପଡ଼ି ପଡ଼ି ଯାଇଛି। କାହିଁକିନା ଆଗରୁ କହିଛି ସରାଘାତ ହେଇଛି, ମୃଗ ଦେହରେ ସରବିନ୍ଧ ହେଇଛି, ରକ୍ତର ବିନ୍ଦୁ ଗୋଟେ ଗୋଟେ ବିନ୍ଦୁ ହେଇକରି ପଡ଼ିକିରି ଯାଇଛି। ପରୀକ୍ଷିତ ସେ ରକ୍ତବିନ୍ଦୁକୁ ଅନୁଧାବନ କରୁ କରୁ ଯାଇକରି ପହଞ୍ଚିଗଲେ କେଉଁଠି ନା ଗୋଟେ ମୁନି ଆଶ୍ରମ। ଧୂମ୍ର କୁଣ୍ଡଳୀ ଉଠୁଛି, ଯଜ୍ଞ କାର୍ଯ୍ୟ ଚାଲିଛି ମୁନି ଆଶ୍ରମରେ, ଧୂମ୍ର କୁଣ୍ଡଳୀ ଉଠୁଛି। ଅଦୂରରେ ହୁଏତ ବେଦମନ୍ତ୍ର ସ୍ୱନ ଟିକେ ଟିକେ ଶୁଭୁଛି, ଆଉ ଧ୍ୟାନରେ ଜଣେ ମୁନି ବସିଛନ୍ତି, ତାଙ୍କ ପାଖରେ ସମାଧିସ୍ଥ ହୋଇଛନ୍ତି ସେ ମୁନି। କୌଣସି ପ୍ରକାରର ବାହ୍ୟ ଜଗତର ବାହ୍ୟ ଆଭ୍ୟନ୍ତର ଲୀଳା ତାଙ୍କୁ କିଛି ଦୃଷ୍ଟିଗୋଚର ହେଉନି କି ତାଙ୍କ ମନରେ କୌଣସି ପ୍ରଭାବ ପକାଉନି। ଏଇଭଳି ଭାବରେ ସେ ମୁନି ବସିଛନ୍ତି, ସ୍ଥିତପ୍ରଜ୍ଞ ସନ୍ନ୍ୟାସୀ ଧ୍ୟାନରେ ବସିଛନ୍ତି। ଆଶ୍ରମରେ ଆଉ କେହି ଦେଖାଯାଉନାହାନ୍ତି, ଦୂର ଆଶ୍ରମରେ ହୁଏତ ଆଉ ପାଖଆଖ ଆଶ୍ରମରେ କିଛି କୋଳାହଳ ଶୁଭୁଛି ସିନା, କିନ୍ତୁ ସେଇ ଆଶ୍ରମରେ ଆଉ କିଛି କୋଳାହଳ ଶୁଭୁନି। ରାଜା ପରୀକ୍ଷିତ ଆଡ଼କୁ ସାଡ଼କୁ ଚାହିଁଲେ, ଆଉ ଦେଖିଲେ ଠିକ୍ ମୁନି ଯେଉଁ ଜାଗାରେ ବସିଛନ୍ତି ସେଇ ଜାଗାର ସମ୍ମୁଖ ଭାଗରେ ସେ ହରିଣର ରକ୍ତ ପଡ଼ିଛି, ରକ୍ତ ଛିଟା ବା ରକ୍ତବିନ୍ଦୁ ପଡ଼ିଛି। ସ୍ୱାଭାବିକ ପରୀକ୍ଷିତଙ୍କ ମନରେ ଟିକେ ସନ୍ଦେହ ଆସିଲା, କହିଲା ନିଶ୍ଚିତ ଭାବରେ ମୁନି ଜାଣିଥିବେ ହରିଣ ଏଇ ବାଟ ଦେଇ ଯାଇଥିବ, ନହେଲେ ଆଙ୍କର ଯଦି ଆଶ୍ରମ ପାଳିତ ହରିଣ ହେଇଥିବ ବା ମୃଗ ହେଇଥିବ ଏଇଠି କ'ଣଟି ଲୁଚି ଯାଇଥିବ, ତେଣୁ ଅନ୍ତତଃ ପକ୍ଷେ ଏ ମୁନିଙ୍କ ପାଖରୁ ପଚାରି ଦେବାଟା ଭଲ ହେବ। ସେ ଯେଉଁ ମୁନି ଜଣକ ବସିଥିଲେ ତାଙ୍କ ନାଁ ହେଉଛି ଶମିକ। ଶମିକ ମୁନିଙ୍କୁ ଅନେକ ପ୍ରକାର ପ୍ରଶ୍ନ ପଚାରିଲେ ପରୀକ୍ଷିତ, ହେ ମହାଭାଗ, ମୃଗଟିଏ ସରସନ୍ଧାନ କରିଥିଲି, ମୃଗ ଏଇ ବାଟ ଦେଇ ଯାଇଛି, ମୃଗ ରକ୍ତ ପଡ଼ିଛି, ଆପଣ ଦେଖିଛନ୍ତି, ଆପଣ ଦେଖିଛନ୍ତି? ଯେତେ ପ୍ରକାର ପଚାରିଲେ କ'ଣ କହିଲେ ଶମିକ, କିଛି କହିଲେନି, ଶମିକ ନିରୁତ୍ତର ରହିଲେ। ୟା ପରେ ପରୀକ୍ଷିତ ଜଳ ଟୋପେ ମାଗିଲେ, କହିଲେ ହେ ମୁନିବର, ଅନ୍ତତଃ ପକ୍ଷେ ମୁଁ ତୃଷାର୍ତ୍ତ, ହରିଣ ପଛରେ ଗୋଡ଼େଇ ଗୋଡ଼େଇ ଦୌଡ଼ି ଦୌଡ଼ି ଏତେ ବାଟ ଆସିଛି, ପାଣି ଟିକେ ଦିଅନ୍ତୁ, ପାଣି ଟିକେ ଦିଅନ୍ତୁ, ମୁଁ ହେତ ପାନ କରିକିରି ତୃଷା ମେଣ୍ଟେଇବି। ତା ମଧ୍ୟ ହେଲାନି, ମୁନି କିଛି ଉତ୍ତର ଦେଲେନି, ନିରୁତ୍ତର ଭାବରେ ସେମିତି ଚିତ୍ତପ୍ରଜ୍ଞ ହେଇକିରି ବସିଛନ୍ତି। କାହିଁକି ନା ସେ ମୁନି ହେଉଛନ୍ତି ସମାଧିସ୍ଥ। କବିମାନଙ୍କର ଲେଖା ଆମ ଉତ୍କଳୀୟ କବିମାନେ କହିଛନ୍ତି, ବିଭୁପାଦେ ମନ ଥିଲେ ମନ ନ ମିଳଇ, କ୍ଷୁଧା ତୃଷ୍ଣା କେବେ ତାକୁ ବାନ୍ଧି ନ ପାରଇ। ଯଦି ପ୍ରଭୁ ପାଖରେ ମନଟା ସମର୍ପିତ ହେଇଛି, କାହିଁକିନା ଯେତେ ଇନ୍ଦ୍ରିୟ ଅଛନ୍ତି ସବୁଠାରୁ ଚଳଚଞ୍ଚଳ ଇନ୍ଦ୍ରିୟ ହେଉଛି ଏ ମନ, ୟାର ଗତି ହୁଏତ ବିଜ୍ଞାନ ଯେତେ ଆଗଉ, ଯେତେ ସୁପରସୋନିକ ଜେଟ୍ ବିମାନ ନିର୍ମାଣ କରୁ, ସବୁଠାରୁ ୟାର ଗତି ହେଉଛି ଅଧିକା, ୟା ଗତିକି କେହି କେବେ ମାପିପାରିନି। ତେଣୁ ସେଇ ମନ ଯାହାର ଆୟତ୍ତାଧୀନ ଅଛି, ଆଉ ସେ ମନ ପୁଣି ବିଭୁପାଦରେ ଲାଗିଛି, ତାକୁ ନା ଭୋକ ହେଉଛି ନା ଶୋଷ ହେଉଛି। ଏଇଭଳି ଭାବରେ ସମାଧିସ୍ଥ ହେଇକରି ପ୍ରଭୁଙ୍କର ଦିବ୍ୟ ଅପରୂପ ଦର୍ଶନ ଲାଭ କରୁଛନ୍ତି ମୁନି ଶମିକ। ପରୀକ୍ଷିତ ଯେତେ ଯାଚନା କଲେ ବି ତାଙ୍କ ମନରେ କୌଣସି ଫରକ ପଡ଼ୁନି, କାହିଁକିନା ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଏଇମାନେ ତ ମୁନି, ଯେଉଁମାନଙ୍କୁ ଦୁଃଖ ଦିଏନି, ସୁଖ ଉଦ୍ବିଗ୍ନ ମନା କରେନି, ଆଉ ଯେଉଁମାନଙ୍କ ପାଖରେ ନା କ୍ଷୁଧା ନା ତୃଷ୍ଣା ନା ରାଗ ନା ଭୟ ନା କ୍ରୋଧ କିଛି ଆଙ୍କ ପାଖରେ ଫରକ ପକାଏନି, ମାନେ ସ୍ଥିତପ୍ରଜ୍ଞ। ତେଣୁ ସେଇଭଳି ଭାବରେ ସ୍ଥିତପ୍ରଜ୍ଞ ମୁନି ହେଉଛନ୍ତି ଶମିକ। ଯେତେ ଚେଷ୍ଟା କଲେ ପରୀକ୍ଷିତ ମୁନିଙ୍କର ଧ୍ୟାନଭଗ୍ନ ତ ହେଲାନି, ନା ମୁନିଙ୍କ ପାଖରୁ କୌଣସି ଉତ୍ତର ପାଇଲେ। ଯାହା ହେଲେ କ୍ଷତ୍ରିୟ ରକ୍ତ, ରାଜାର ଭାବନା ଅଛି ମନ ଭିତରେ, ସେଇ ଭାବନାରେ ବଶବର୍ତ୍ତୀ ହେଇ ଟିକେ କ୍ରୋଧ ଆସିଲା। ସେଇ କ୍ରୋଧକୁ ଲକ୍ଷ୍ୟ କରି ପରୀକ୍ଷିତ ଦେଖିଲେ ମୁନିଙ୍କର ଠିକ ଅଳ୍ପ ଦୂରରେ ଗୋଟାଏ ମଲା ସର୍ପ
କିଛି ଜାଗାରେ ମଲା ସର୍ପ, କିଛି ଜାଗାରେ ସର୍ପର କାତି ବୋଲିକରି କୁହାଯାଇଛି। ସେ ଯାହା ବି ହଉ, ଗୋଟାଏ ମଲା ସର୍ପକୁ ସର ମୁନରେ ଆଣି ଯେଉଁ ଶ୍ରମିକ ମୁନି ବସିଥିଲେ ତାଙ୍କ ବେକରେ ରଖିଦେଲେ। ରଖିଦେଇକରି ରାଗ ଜର୍ଜରିତ ହୋଇ ଚାଲିଗଲେ। କିଛି ସମୟ ପରେ ଇଏ ଶ୍ରମିକ ମୁନିଙ୍କର ଯେଉଁ ପୁଅଟିଏ ଥିଲା ତା ନାଁ ହେଉଛି ଶୃଙ୍ଗୀ। ସେ ଶୃଙ୍ଗୀକୁ ଶ୍ରମିକ ବହୁତ ଗୁଡ଼ିଏ ଜିନିଷ ଶିଖେଇଥିଲେ, ବହୁତ ଗୁଡ଼ିଏ ବିଦ୍ୟା ମଧ୍ୟ ତାକୁ ଆୟତ୍ତ କରିଦେଇଥିଲେ। କିନ୍ତୁ ଛୋଟିଆ ବୟସ, ସେଦିନ ସମିଧ ସଂଗ୍ରହ କରିବା ପାଇଁ, ଯଜ୍ଞ ସମିଧ ସଂଗ୍ରହ କରିବା ପାଇଁ ଶୃଙ୍ଗୀ ଯାଇଛି ଜଙ୍ଗଲ ଭିତରକୁ। ଫେରିଲା ବେଳକୁ ସାଙ୍ଗମାନଙ୍କ ଠାରୁ ଶୁଣିଲା ଯେ କେହି ଜଣେ ରାଜା ତୁଲ୍ୟ ବ୍ୟକ୍ତି ଆସିଥିଲେ, କ'ଣ କଥାବାର୍ତ୍ତା ହେଲା ସେମାନେ ଜାଣନ୍ତିନି, ଆଉ ତାଙ୍କ ବାପାଙ୍କ ବେକରେ ଗୋଟାଏ ମଲା ସାପ ପକାଇ ଦେଇଯାଇଛନ୍ତି। ଶୃଙ୍ଗୀ ଯାହା ଶୁଣିଥିଲା ଆସିକରି ଦେଖିଲା ସ୍ୱଚକ୍ଷୁରେ ସେଇ କଥା। ଯେତେବେଳେ ସେଇ ଜିନିଷଟାକୁ ନିଜ ଆଖିରେ ଦେଖିଦେଲା, ମନ ଭିତରେ ରାଗ ଆସିଲା, କ୍ରୋଧ ଆସିଲା। ହଠାତ୍ କ୍ରୋଧାଭିଭୂତ ହୋଇ କମଣ୍ଡଳରୁ ମନ୍ତ୍ରିତ ଜଳ ଧରିକରି ଟେକିକିରି କହିଦେଲା ଯେ ତମେ ଯିଏ ବି ହୁଅ, ରାଜା ହୁଅ, ପ୍ରଜା ହୁଅ, ବିଜ୍ଞ ହୁଅ, ପ୍ରାଜ୍ଞ ହୁଅ, ଦେବତା ହୁଅ, ବ୍ରାହ୍ମଣ ହୁଅ, ଯିଏ ବି ହୁଅ, ସ୍ଥାନ କାଳ ପାତ୍ର ନିର୍ବିଶେଷରେ ମୁଁ ତମକୁ ଅଭିଶାପ ଦେଉଛି। ମୋ ବାପା ହେଉଛନ୍ତି ସନ୍ନ୍ୟାଧିସ୍ଥ ସନ୍ନ୍ୟାସୀ, ସମାଧିରେ ବସିଛନ୍ତି ପିତା, ଧ୍ୟାନ କରୁଛନ୍ତି, ପ୍ରଭୁଙ୍କ ପାଖରେ ଲୟ ଲଗେଇଛନ୍ତି ପ୍ରଭୁଙ୍କ ପାଦ ତଳେ। ଯଦି ତମେ ଏଭଳି ଭୁଲ କାର୍ଯ୍ୟ କରିଛ, ତମକୁ ସାତ ଦିନ ଭିତରେ ସେହି ସର୍ପ ଦଂଶନରେ ତମ ପ୍ରାଣ ଚାଲିଯାଉ, ସର୍ପମାନଙ୍କର ରାଜା ତକ୍ଷକ ତମକୁ ଦଂଶନ କରୁ। ଅଭିଶାପ ଦେଇଦେଲା, ବ୍ରାହ୍ମଣର ଅଭିଶାପ ନିଷ୍ଫଳ ଯାଏନି। କିଛି କ୍ଷଣ ପରେ ହୁଏତ ମୁନି ସମାଧିରୁ ଫେରିଆସିଲେ। ଶ୍ରମିକ ଧ୍ୟାନ ବଳରେ ସବୁ କଥା ଶ୍ରମିକ ଜାଣିପାରିଲେ। ଶୃଙ୍ଗୀକି ଡାକିଲେ ପାଖକୁ, କହିଲେ ବାପା ଯାହା କଲ କିଛି ଠିକ୍ କଲନି, ଭୁଲ କଲ, ଏଭଳି କ୍ରୋଧ ମନ ଭିତରେ ଆସିବା ଠିକ୍ ନୁହେଁ। ଆମେମାନେ ସନ୍ନ୍ୟାସୀ, ବିତ ରାଗ ଭୟ କ୍ରୋଧ ୟାଠୁ ଉର୍ଦ୍ଧ୍ୱରେ ରହିବା ଆମର ଧର୍ମ, କିନ୍ତୁ ଆମେ ଭୁଲ କାମ କରିଦେଲେ, ଯାଅ ରାଜାଙ୍କୁ ଜଣେଇଦେବ। ଶୃଙ୍ଗୀ ଗଲେ ତାଙ୍କ ସାଙ୍ଗରେ, ଶ୍ରମିକ ଗଲେ, ଦୁଇ ଜଣ ଯାକ ପରୀକ୍ଷିତଙ୍କୁ ଜଣେଇଲେ, କହିଲେ ହେ ରାଜନ୍ ଭୁଲ ହୋଇଯାଇଛି, ଫେରେଇବାର ତ ପ୍ରଶ୍ନ ଉଠୁନି, ଫେରେଇ ତ ପାରିବୁନି, ଯାହା ଅଭିଶାପ ଦେଇଛୁ। ବିଚଳିତ ହୋଇଗଲେ ପରୀକ୍ଷିତ କିଛି ସମୟ ପାଇଁ, କହିଲେ ତାହେଲେ କ'ଣ କରିବୁ? ନା ଉପାୟ ବତେଇଲେ, କହିଲେ ଗୋଟାଏ ଉପାୟ ଅଛି। କହିଲେ କ'ଣ? କହିଲେ ତକ୍ଷକ ସିନା ଦଂଶନ କରିବ, କିନ୍ତୁ ଯେଉଁ ଉପାୟ ବତେଇ ଦେବୁ ସେ ତକ୍ଷକର ଜ୍ୱାଳା, ତା ବିଷର ଜ୍ୱାଳା ତମକୁ ସ୍ପର୍ଶ କରିପାରିବନି। କହିଲେ କ'ଣ ଉପାୟ? ନା ଗୋଟେ ଗ୍ରନ୍ଥ ଅଛି ଯାହାର ନାଁ ହେଉଛି ଶ୍ରୀମଦ୍ ଭାଗବତ। ସେ ଶ୍ରୀମଦ୍ ଭାଗବତକୁ ଯଦି ଆପଣ ସାତ ଦିନ କାଳ ଶ୍ରବଣ କରିବେ, ସେ ସାତ ଦିନ ଶ୍ରବଣ ଭିତରେ ଆପଣଙ୍କର ଜୀବନ ଅମୃତଙ୍ଗମୟ ହେବ। କ'ଣ ହେବ? ଅମୃତଙ୍ଗମୟ ହେବ। ଆଉ ଯେତେବେଳେ ଅମୃତଙ୍ଗମୟ ହୋଇଯାଇଥିବ ଜୀବନ, ସେତେବେଳେ ତକ୍ଷକ ତ ତକ୍ଷକ, ଯେ କେହି ବି ଦଂଶନ କଲେ ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। ଅବିଚଳିତ ଭାବରେ ଏକଥା ସବୁ ଶୁଣୁଥିଲେ ପରୀକ୍ଷିତ। କହିଲେ ଠିକ୍ ଅଛି, ରାଜଗାଦିକି ପୁଅ ଜନ୍ମେଜୟକୁ ସମର୍ପଣ କଲେ। ଗଙ୍ଗା କୂଳରେ ଗୋଟାଏ ବିଶାଳ ମଞ୍ଚ ତିଆରି କଲେ ପରୀକ୍ଷିତ ରାଜା, ବିଶାଳ ମଞ୍ଚ। ଆଉ ସେ ମଞ୍ଚରେ ବସିବେ କିଏ? ନା ବକ୍ତା ବସିବେ, ଶ୍ରୋତା ବସିବେ, ପରୀକ୍ଷିତ ଶ୍ରବଣ କରିବେ। ମୁଁ ଆପଣଙ୍କୁ କହୁଥିଲି ଶ୍ରବଣ ଭକ୍ତିର କଥା, ଶ୍ରବଣ କରିବେ ରାଜା ପରୀକ୍ଷିତ। କ'ଣ ଶ୍ରବଣ କରିବେ? ନା ଶ୍ରୀମଦ୍ ଭାଗବତ। ଅନେକ ମୁନି ଋଷିମାନଙ୍କର ସମାଗମ ହେଲା, ଅନେକ ପ୍ରାଜ୍ଞ ବିଜ୍ଞ ପଣ୍ଡିତମାନେ ଆସି ବସିଲେ। ରାଜା ପରୀକ୍ଷିତ କଥାର ଆୟୋଜନ କରିଛନ୍ତି ବୋଲି, ସତସଙ୍ଗର ଆୟୋଜନ କରିଛନ୍ତି ବୋଲି। କ'ଣ ହେବ ଏ ସତସଙ୍ଗର ଫଳ? ସାତ ଦିନରେ ରାଜାଙ୍କୁ କିଏ ମୁକ୍ତି ଦେବ? ହାତ ଯୋଡ଼ିକରି ପରୀକ୍ଷିତ ଠିଆ ହୋଇଛନ୍ତି, ହେ ମହାଭାଗ ଆପଣମାନେ ସମସ୍ତେ ଆସିଛନ୍ତି, ସାତ ଦିନରେ ମୋତେ ମୁକ୍ତି ଦେବେ, ସାତରୁ ଆଠ ହେବନି। କାହିଁକି ସାତ ଦିନ? ନା ହେ ଆତ୍ମନ୍, ଇଏ ସଂସାର ଭିତରେ ଆମେ ସାତଟି ବାର, ରବିଠାରୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ସାତ ବାର, ସେ ସାତ ବାର ଭିତରୁ ଗୋଟାଏ ଦିନରେ ଆମକୁ ଯିବାକୁ ପଡ଼ିବ, ତେଣୁ ସେଇଥିପାଇଁ ସାତ ଦିନ ଥିଲା। ଆଉ ଗୋଟେ ନ୍ୟାୟ ଥିଲା, ସାତଟି ଆସକ୍ତି ମଣିଷର ଥାଏ, ନାରୀ, ପୁତ୍ର, ବ୍ୟବସାୟ, ଦ୍ରବ୍ୟ, କୁଟୁମ୍ବ, ଆଉ ଗୃହ, ଆଉ ଗୋମାତା। ଇଏ ସବୁ ପ୍ରକାର ଆସକ୍ତିକୁ ଦୂରୀଭୂତ କରିକିରି ସାତ ଦିନ ଭିତରେ ପରୀକ୍ଷିତ ମୁକ୍ତି ଲାଭ କରିବେ। ସମୟ ଆସିଲା, ଉପଯୁକ୍ତ ସମୟରେ ଜଣେ ମହାନ ବକ୍ତା ଆସିକରି ଉପସ୍ଥିତ ହେଲେ, ଯାହାଙ୍କର ନାଁ ହେଉଛି ଶୁକଦେବଜୀ ମହାରାଜ, ଶୁକଦେବଜୀ ଗୋସ୍ୱାମୀ ଆସିକରି ପହଞ୍ଚିଲେ। ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କଲେ ପରୀକ୍ଷିତ। ସାତ ଦିନ ଗଲା, ମୃତ୍ୟୁର ସମୟ ଯେତେବେଳେ ଅନ୍ତର୍ଗତ ହୋଇଛି, ହୁଏତ ତକ୍ଷକ ଆସିଥିଲା ବ୍ରାହ୍ମଣ ବେଶରେ, କିନ୍ତୁ ପରୀକ୍ଷିତଙ୍କୁ କହିଦେଲେ ଶୁକଦେବ, ପରୀକ୍ଷିତ
सत्संग सरिला प्रसाद सेवन कर। लाल टकटक फलटे नहीं परीक्षित भक्षण करने को जाऊँगी चिंता कले कले मृत्यु तो एपर्तंत मो पाक आसीनी तक्षक तो दंशन करनी से फलटी को काटिदे बेले गोटे छोटिया कीट हुए तो बाहर तक्षक रूप से परीक्षित कहले हे कीट आस दंशन कर। दंशन कला सत किंतु परीक्षित को कौन सी बाधा लग ना ये हूँ श्रवण भक्तिर महानता हे आत्मन। जो भली भाव परीक्षित श्रवण भक्ति निज जीवन को अमृतंगमय करते से शास्त्र आज आम पाखे उपलब्ध अच्छी आम केत दूर श्रवण करे केत दूर ता भाव निजक निमज्जित करे नियोजित करे ताकि बुझार कथा। तेणु श्रवण यह इंद्रिय जहाद्वारा आम भल जिनस को श्रवण करवा खराब जिनस श्रवण करार आवश्यकता ना भल जिनस को श्रवण करवा भल काम लगवा आ श्रवण भक्ति आम जीवन आदर्श हे। आज तो समय है समय इंगित दिव्यवाणी को यही विराम देवाक पड़ी आउ से विराम मार्ग से श्रवण भक्ति आपण जीवन धेय हो।